ପ୍ରତ୍ୟେକ ମାସରେ ତମେ ମୋତେ 1000 ଟଙ୍କା କରିଦିଅ, କାହିଁକି ଜାଣିପାରେ? କାହିଁକି ଦେଇପାରିବିନି କି? ନା ପାରିବ। ପ୍ରତ୍ୟେକ ମାସରେ 1000 ଟଙ୍କା କରି ଦେଉଛ, ଟଙ୍କା ଗୁଡ଼ା ମୋ ପାଖରେ ଅଛି। ଯେତେବେଳେ ତମର ଦରକାର ହେବ ମୋତେ କହିବ, ମୁଁ ତମକୁ ଦେଇଦେବି। ମୁଁ ସେଟା ତମର ଖର୍ଚ୍ଚ ପାଇଁ ଦେଇଛି, ଜମେଇକି ରଖିବା ପାଇଁ ନୁହଁ ବା ମୋତେ ଫେରେଇ ଦେବା ପାଇଁ ନୁହଁ। ତୁମେ ଏଇ ଘରକୁ ଆସିଛ, ତୁମର ସବୁ ଦାୟିତ୍ୱ ମୋ ଉପରେ, ଆଉ ଘରର ସବୁ କାମ କରୁଛ, ମୋର ଏବଂ ପରିବାରର ଦେଖାଶୁଣା କରୁଛ। ସେମିତି ମୁଁ ବି ତୁମର ଦେଖାଶୁଣା କରୁଛି। ଯେମିତି ମାସ ଶେଷରେ ଗୋଟେ ପୁଅ ହାତରେ ଟଙ୍କା ନ ରହିଲେ ମନର ମାନସିକ ଅବସ୍ଥା କିଛି ଠିକ୍ ରହେନି, ଠିକ୍ ସେମିତି ମାସ ଶେଷରେ ତୁମ ହାତରେ କିଛି ଟଙ୍କା ରହିଲେ ତୁମ ମନର ମାନସିକ ଅବସ୍ଥା ଭଲ ରହିବ। ପ୍ରତ୍ୟେକ ପୁଅ ତାର ସାମର୍ଥ୍ୟ ଅନୁଯାୟୀ ତାର ସ୍ତ୍ରୀକୁ ମାସ ଶେଷରେ ଅଳ୍ପ କିଛି ଟଙ୍କା ଦେବା ଉଚିତ। ଆଉ ସେଇ ଟଙ୍କାଟା ଦେଲେ ତାର ଟଙ୍କା କମିଯିବନି, ବରଂ ତାର ସ୍ତ୍ରୀ ପାଖରେ ରହିଲେ ପରେ କିଛି କାମରେ ଆସିଲେ ସିଏ ପାଇପାରିବ। ମୁଁ ତୁମକୁ ଖର୍ଚ୍ଚ କରିବା ପାଇଁ ଦେଇଛି, ତାପରେ ଯଦି ମୋର କେବେ ଦରକାର ହୁଏ ମୁଁ ତୁମଠୁ ନେଇପାରିବି। ତାମାନେ ଏହା ନୁହଁ ଯେ ମୋତେ ଦେବା ପାଇଁ ମୁଁ ତୁମକୁ ଦେଇଛି, ଜମେଇ ରଖିବା ପାଇଁ ନୁହଁ, ଖର୍ଚ୍ଚ କରିବା ପାଇଁ ଦେଇଛି। ହାତ ଖର୍ଚ୍ଚ ସମସ୍ତଙ୍କର ଦରକାର ହୁଏ। ଯେତେବେଳେ ଆମେ ଛୋଟ ଥିଲୁ ବାପା ମା ଆମର ଦେଖାଶୁଣା କରୁଥିଲେ, ତାପରେ ବି ଆମକୁ ହାତ ଖର୍ଚ୍ଚ ଦେଉଥିଲେ। ଆଉ ବାହା ହେବା ପରେ ଗୋଟେ ସ୍ତ୍ରୀ ବି ହାତ ଖର୍ଚ୍ଚ କରିଥାଏ, ଆଉ ସେଇଟା ଦେଲେ ସ୍ତ୍ରୀ କେବଳ ତାର ନିଜର ଖର୍ଚ୍ଚ କରିନଥାଏ, ସେଇଟା ଜମେଇ ରଖି ନିଜର ସ୍ୱାମୀକୁ ଅସମୟରେ ସାହାଯ୍ୟ କରିଥାଏ। ତେଣୁ ନିଜର ସାମର୍ଥ୍ୟ ଅନୁସାରେ ସ୍ତ୍ରୀକୁ ଅଳ୍ପ କିଛି ଟଙ୍କା ଦେବା ଉଚିତ।